ମଦର ଲାଗି ତ ମରି ଯାଉଛୁ, ଯା ମଦ ଭାଟିରେ ହଲିଆ ରହିବୁ। ଇବା ହବ କେତେ ଦିନ ପରେ ଆଜି ଯାଇକିରି ଥରେ ପିଇଛେ ତାହା ବୋଲି ମତେ ଘରୁ ଘଡ଼ି ଦେବ କାଁ? ଇ ଥରେ ଥରେ ବୋଲିକରି କେତେ ଥର ତୁଇ ପିଇଲୁନ କହ ତ ଟିକେ ଶୁଣସି। ସେ ମାଗି ଖାଇ ବୁଢ଼ି ଡାକିକିରି ଦେଲା ବୋଲି ଇଟା ସିନେ ଥରେ ପିଇଛେ। ଆର ମଙ୍ଗଳବାର ଦିନ ଯେନ୍ ମୋର ବୁଆ ନେ ଲାଗୁଥିଲୁ, ହଁ ହେଟା ତ ଥରେ ପିଇଛେ। ଆର ଘରର ଚାଉଲ ଯେନ୍ ବିକିକିରି ମଦ ପିଇଲୁ ହେଟା? ହରେ ହେଟା ବି ତ ଥରେ ନ ପିଇଛେ, ଆର କେତେ ଥର ତୁଇ ମତେ ପଚରାବୁ? ଯେତେ ପିଉଛୁ ଯେ କହିଲେ ନାଇଁ ସରେ, ମଦ ପିଆ ଛାଡ଼ବୁ କି ନାଇଁ କହ। ହରେ ତୁଇ ତ ଘର ଭିତରେ ଥାଇକିରି ଡେଲି ଖାଇଲୁ ବାସି ଡାଲି ତୁନ, ଆର ତୁଇ କାହିଁ ଜାଣିବୁ ମାଂସ ଚାଖନା ଆର ଦେଶୀ ମଦର ଗୁଣ? ମଦ ମୁଇ ଛାଡ଼ି ପାରିବି ନାହିଁ, ଯାହା କହିଲେ ବି ନା ଛାଡ଼େ। ଇ ବୋରୁ ଗିଆ କେବେ ବି ନାଇଁ ଛାଡ଼େ ଗୋ ମାଖନୁ, ମୁଇଁ ଯାଉଛେ ତମେ ଘର ଦୁଆର ପାଇଲ। ଭାଉଜ ତମେ କାଇଁ ଏନ୍ତା ହଉଛ କୁହ ତ, ଇ ବୋରୁଗିଆ କେ ଘଷ୍ଟେ ଆର ଚାଉଲ ଗୁଡା ଦେଇ ଦେମା ଯେ ରାନ୍ଧିକିରି ଖାଇବା। ହେନ୍ତା କଲେ ବି କିଛି ଲାଭ ନାଇଁ ହୁଏ, ମୁଇଁ ଯାଉଛେ। ରହିଛ ଭାଉଜ, ମୋର କଥା ଶୁଣ ଭାଉଜ, ରୁହ। ହବ ତୋର ବହୁ ସତ ପଲାଲା କଁ? ପଲାଲେ ଯେ, ଇଥର ନିଜେ ଭାତ ରାନ୍ଧିକିରି ଖାଇବୁ, ସୋର ପାଇବୁ। ଇହେ ବୁଆ କାଁ ହେଲା ଯେ କାନ୍ଦୁଛୁ ତୁଇ, କହ ତୋରେ ମା। ତୋର ଲାଗି ତ କାନ୍ଦୁଛେ ଏଇଟା, ତୋର ଝୁଇଁକେ ମଦ ପିଆଲୁ ଆର ମଧୁ ଆବୁନାଲୁ, ତୁଇ ମୋର ବାପ ନାଇଁ ପାପ। ଦେବା ଭାଇ ମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଜି ମଦ ବେପାର ଲାଗି ମିଟିଂ ହବା, ହେତି ଲାଗି ସବେ ସହଯୋଗ କରମେ। ଗାଁରେ ହଉ କି ଗାଁର ବାହାରେ ହଉ, ଯିଏ ମଦ ବିକିଲା ତାହାକେ 2,00,000 ଜରିମାନା ଦେବାକେ ପଡ଼ବା। ଆର ବି ଗୋଟେ ବଡ଼ ହେଟେ କଥା କହିବାର ଅଛି, ସବୁ ଧ୍ୟାନ ଦେଇକିରି ଶୁଣବ। ହଏ ଭାଇ, କାଇଁ ମିଟିଂ କରୁଛ କି ଫିଟିଂ କରୁଛ ଯେ ବୁଆ? ମୁଇଁ ତମକୁ ବଢ଼େଟେ କଥା କହିବା ଲାଗି କେଡ଼େ ରଗଡ଼େ ହାବଡ଼ି ହେଇକିରି ଆସୁଛ। ଆମର ଗାଁ ମେନ୍ ରୋଡ଼ରେ ଆଜି ବଢ଼େଟେ ବିଅର ଗାଡ଼ି ଉଲ୍ଟି ପଡ଼ିଛି, ହାଣକେ ଗଲେ ଯାହାକେ ଯେତେ ପିବରେ ବୁଆ। ଇଏ ବୁଆ ଏନ୍ଧାର ମିଟିଂ, ବିଅର ପିଇ ଯିବାର କଥା। ମିଟିଂ କାଲକେ କର୍ମା। ତମକୁ ମୁଇଁ କିଛି ନାଇଁ କହେ ଗୋ ପୁତ୍ରା, ତୁମର କାକା ଖାଲି ମଦ ପିଉଛନ୍ କି ଛାଡ଼ି ଦେଲେନ ଯେ ଦେଖିକିରି ଆସବ। ସଲା ମୋର ଏଡ଼େ ପଟା କପାଲ, ମଦ ଥୁପେ ଲାଗି ମାଝି ଛାଡ଼ି ଦେଲା। ନେଲୁରେ ନେଲୁରେ ଲେହେଙ୍ଗା ବାଲି, ଲେହେଙ୍ଗା ବାଲି କା କରୁଛୁ? ବଡ଼ା ଦୁଃଖର କଥାଟେ ବୋ କାଁ ବୋଲି କହେସି, ମଦ ଥୁପାଟେ ପିଇଦେନି ବୋଲିକିରି ମାଝି ତାକର କାଁ ଛାଡ଼ିକିରି ପଳେଇ ଗଲା ବୋ। ସଲା ମୁଇଁ କେତେ ଭଲ ପାଉଥିନି, ପିଆର ନାଇଁ ବାହାରୁଥିଲେ ବି ଆଣ୍ଠି ଉଠାକିରି ବାହାର କରୁଥିନି ପିଆର। ମୋ ସାନ ପୁତ୍ରା ବି ମଦ ପିଉଛେ, କେନ୍ଠାନେ ପିଉଛେ? ବଡ଼ି ଆଗୋଷ୍ଟ ତଳେ ଚାଲ ତେନେ ଯିମା, ମୁଆ ହେଇଛୁ ମଦୁଆ ହେଇଛୁ ତୁଇ, ଚିଆଁ ଟିକେ ହେଇଛୁ ମଦୁଆ ହଉଛୁ ତୁଇ, ବାର ଛାଡ଼ିକରି ମଦ ପିଉଛୁ ନା ଗୁପୁତ୍ରା? ଆର ନେଇ ସମ୍ଭାଲି ହୁଏ ନ, ମଦ ଫ୍ୟାକ୍ଟ୍ରିଟା ପୁରା ଉଡ଼ାବାକେ ପଡ଼ବା। ପୁଷ୍ପା ରାଜ ମା ଝୁକେଇବା ନାହିଁ ସାଲା।